ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 3ଗୋଟି ନକ୍ଷତ୍ର 16-8 ବିଶାଖା ବିଛା 17-8 ଅନୁରାଧା ବିଛା 18-8 ଜ୍ୟେଷ୍ଠା ବିଛା। এই 3 ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ନେତ୍ରପୀଡ଼ା ଏବଂ ଉଦର ରୋଗରେ ଆପଣ ଆକ୍ରାନ୍ତ ହୋଇପାରନ୍ତି। ଯଦି ଏ ମାସରେ ଇନ୍ଦ୍ରିୟ ସଂଯମତାକୁ ଅଣଦେଖା କରନ୍ତି ତାହେଲେ ଆପଣଙ୍କର ପରିସ୍ଥିତି ଅଣଆୟତ ହୋଇଯିବ। ତେଣୁ ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଆପଣଙ୍କ ଏ ମାସରେ ଧନପ୍ରାପ୍ତି ଯୋଗ ସହ ବାଣିଜ୍ୟ ବ୍ୟବସାୟରେ ଯଥେଷ୍ଟ ଲାଭ ହେବ। ପତିପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ପାରିବାରିକ ସୁଖରେ କିଛିଟା ବ୍ୟତିକ୍ରମ ଘଟିପାରେ। ଆପଣଙ୍କର ଭାଇ ବନ୍ଧୁଙ୍କ ସହ ବିରୋଧ ଅଭାବ ସୃଷ୍ଟି ହେବାର ସମ୍ଭାବନା ରହିବା ସହ ରୋଗ ଶୋକ ଶତ୍ରୁ ପୀଡ଼ା ଦେଖାଦେବ। ଆତ୍ମୀୟଙ୍କ ସହ ଆପଣଙ୍କର ସହଯୋଗ ବନ୍ଧୁଙ୍କ ଦ୍ୱାରା କାର୍ଯ୍ୟ ହାସଲ ଆପଣ ଏ ମାସରେ ନିଶ୍ଚିତ ଭାବରେ କରାଇବେ। ଦୂର ବନ୍ଧୁଙ୍କ ଠାରୁ ଆପଣ ସାହାଯ୍ୟ ପାଇବେ ଏବଂ ପଡ଼ୋଶୀମାନଙ୍କ ସହ ଆପଣଙ୍କ ସମ୍ପର୍କରେ ଯଥେଷ୍ଟ ବୃଦ୍ଧି ଘଟିବ। ଏହି ରାଶିଜାତ ମହିଳାମାନେ ବନ୍ଧୁ ମାନଙ୍କ ପାଖରେ ପ୍ରଶଂସିତ ହେଲେ ମଧ୍ୟ ନିଜର ଅହମିକା ଯୋଗୁଁ ପରିବାରରେ ଟିକେ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପାଠରେ ନିରନ୍ତର ମନ ଦେବେ। ଆପଣଙ୍କର ନିଜ ଘରେ ନିଜକୁ ଅସୁରକ୍ଷିତ ମନେ କରିବାର ସମ୍ଭାବନା ରହିଥିବାରୁ ଆପଣ ଏ ମାସରେ ଈଶ୍ୱର ମନନଶୀଳ ହୁଅନ୍ତୁ। ନିଶ୍ଚିତ ଭାବରେ ଅନେକ ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲି। ସତର୍କତା ଦିବସ ହେଉଛି ଜାନୁଆରୀ 1, 2, 3, 4 ଏବଂ ଆପଣ ପ୍ରତ୍ୟହ ହନୁମାନ ଚାଳିଶା ପାଠ କରିବା ସହିତ ଓಂ ଅଙ୍ଗାରକାୟ ନମଃ, ପୁନଶ୍ଚ କହୁଛି ଓಂ ଅଙ୍ଗାରକାୟ ନମଃ, ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପାଇବେ। ଯଦି ଶୁଭ ଫଳ ଥାଏ ତାହା ଅତ୍ୟଧିକ ଶୁଭ ଫଳ ପାଇବେ।